आत्मा वर्तन अपि न लिप्यते भगवान श्री श्री कृष्णचंद्र कहते अर्जुन कर्मयोग द्वारा ब्रह्म ज्ञान उदय हुए अर्थात ब्रह्म वस्तु उपलब्ध हुए बा मिले जहाँ फल निर्वाण प्राप्ति हुए जहाँ ज्ञानर फल ब्रह्म उपलब्धि ब्रह्म साक्षात्कार ब्रह्म दर्शन ब्रह्मात्मभूत ज्ञानर जे सिद्धि मिले पूर्व श्लोक रे कहिछन्ते सप्तम षष्ठ श्लोक रे योग युक्त मुनि आर ब्रह्म नचिरेणाधिगच्छति योग युक्त शब्दटी अछि योग युक्त अर्थात कर्म करुथिबा व्यक्ति कर्म सह युक्त होइथिबा व्यक्ति कर्म योगी युक्त जे कर्म करि जा निष्काम सकाम इत्यादि भेदरे कर्म योग द्विविध किंतु कर्मर जे अन्यान्य विभाग विभाग रही सेगुड़ कर्मजोग कहजे अर्थात निषिद्ध कर्म बेकर्म और अकर्म एगुड़क आम उच्चारण कर आलोचना करवानी खूब जटिल आम बहु आलोचना करके बुझीचे से मोटामोटी आम निषिद्ध कर्मटा को धरिया जोड़ी को बेदर मना कराई करना बोली से कर्म गुड़ परित्याग कर जो गुड़िक बेदर विहित कर्म बोली कहुई कर बोली निर्देश दि जाए सकाम भाव अनुष्ठान कर निष्काम भाव अनुष्ठान कर ताको कर्म योगी बोली कह से योग युक्त योग युक्त कर्म युक्त बोली कह तेब सकाम भाव जदि कर्म गुड़िक वेद विहित कर्म गुड़िक करा जाए अर्जुन दीर्घ दिन पर दीर्घ दिन पर टे डेरी हम ज्ञान भाया दीर्घ दिन नुह टे डेरी रे ब्रह्म लाभ हम ब्रह्म ज्ञान उदय हम ब्रह्म साक्षात्कार हम आ निष्काम भाव जो कर्म गुड़िक अनुष्ठान करा जाए ताहले खूब शीघ्र हम नचिरे नाधिगच्छति खूब शीघ्र हम तेब पूर्वजन्मर से संस्कार नथिले बलिष्ठ निष्काम भाव कर्म करहब ना करहब कामना बासना रहिब पूर्वजन्मर जदि सकाम कर्म करी करी निष्ठापर भाव जीवन निर्वाहित तार प्रभाव में परजन्म निष्काम कर्म सहजे कहीं पूर्व संस्कार रहा एक कथा होलानी कि लंबा लगे आमको सीना जीवन अदा लगुच गोटे लुगा फेंगीदे आ गोटे लुगा बदली पकड़े ये कौन व्यवधान बोली आम ग्रहण करमी आत्मा फेकि गोटे देह फेंगीदे आ गोटे देह बड़े पड़ा या तो सांख्य योग रु द्वितीय अध्याय भगवान एक कथा कही आसुच्च लुगा बदलला भाया देह बदल कथा बासांशी जेनाने यथा विहाय इत्यादि ताहले मोटामोटी प्रत्येक मनुष्य को वेद विहित कर्म करिबो हम सकाम भाव करू सकाम भाव ही आरंभ हम किए प्रथम रु निष्काम भाव हो न थाए किए मुनि ऋषि अवतार होते सी अलग कथा
କିନ୍ତୁ ସାଧାରଣ ମନୁଷ୍ୟଟିଏ ଯିଏ କୀଟ ପତଙ୍ଗଠୁ 84 ଲକ୍ଷ ଜ୍ୱନି ଅତିକ୍ରମ କରି ମନୁଷ୍ୟ ଦେହ ପାଇଛି, ସେ ସକାମ ହବନି କେମିତି? ସକାମ ହବ, କିନ୍ତୁ ନିଷିଦ୍ଧ କର୍ମକୁ କରିତେବେ ଏଇଟା ମନୁଷ୍ୟକୁ ଅଧିକାର ଦିଆହେଇଛି। ଭଗବାନ ଅଧିକାର ଦେଇଛନ୍ତି, ବିବେକ ଦେଇଛନ୍ତି, ବିଚାର ଦେଇଛନ୍ତି, ଶ୍ରୁତି ଦେଇଛନ୍ତି, ଉଦାହରଣ ଚତୁର୍ଦିଗରେ ଦେଖେଇ ଦେଉଛନ୍ତି। ନିଷିଦ୍ଧ କର୍ମ କର ନା, ବିହିତ କର୍ମ କର। ବିହିତ କର୍ମ କଲେ ତମର ଧୀରେ ଧୀରେ ଅଭିବୃଦ୍ଧି ଘଟିବ, ନିଷିଦ୍ଧ କର୍ମ କଲେ ଅବକ୍ଷୟ ଘଟିବ। ଏ କଥା ଭଗବାନ ଜ୍ଞାନ ଦେଇକରି ଛାଡ଼ିଛନ୍ତି। କୋଉଟା ଭଲ କୋଉଟା ମନ୍ଦ ପ୍ରତ୍ୟେକ ବ୍ୟକ୍ତି ଶିଶୁଟି ମଧ୍ୟ ଜାଣେ, ଟିକିଏ ଅନୁଭୂତି ହେଇଗଲେ ଲଙ୍କାରେ ପାଟିରେ ପୁଟେଇ ଗଲା ଆର୍ଥରକୁ ଜାଣିଗଲା ଏଇଟା ନିଷିଦ୍ଧ, ଏଇଟା ଭକ୍ଷଣ ନିଷିଦ୍ଧ। ଆଣ୍ଠେ ଆଣ୍ଠେ ହେଇଗଲା, ଲାଲ ଲଙ୍କାରେ ପଡ଼ିଛି, ବଡ଼ ଖୁସି ଲାଗିଲା, କାମୁଡ଼ି ଗଲା, ଏଇଟା ନିଷିଦ୍ଧ। ଥରେ ରାଗ ହେଇଗଲେ ସେ ଜାଣିଗଲା, ଆଉ ଛୁଇଲାନି ଜୀବନ ତମାମ। ଦେଇଛନ୍ତି ଏ ଶକ୍ତି ଦେଇକିରି ପଠେଇଛନ୍ତି ଭିତରେ। ଲଡ଼ୁଟିଏ ଲାଲ ଲଡ଼ୁଟିଏ ଛୁଆ ହେଇଛି, ହାମୁଡ଼ି ହାମୁଡ଼ି ଦୌଡ଼ିଗଲା, ପାଟିରେ ପଡ଼ିଗଲା, ବୁଟ ମିଠା ଖୋଜିଲା, ଆଉ କେଉଁଠି ଛୁଆ ହେଇଛି କି? ଆଉ କେଉଁଠି ଦେଖିଲେ ତାକୁ ପାଟିରେ ପଡ଼େ ଲାନିର ଭୟରେ, କିନ୍ତୁ ଲଙ୍କା ଦେଖିଲେ ଜଣେ କହିଲା ବାପରେ ପୁରା ଜାଳି ଦେଇଥିଲା ସେଦିନ ମୋ ପାଟିକି, 2 ଘଣ୍ଟା କାନ୍ଦିଥିଲି, ଲାଲ ପଡ଼ିଗଲା, ଉଠ ଜିଭ ସବୁ, ମା କେତେ ଘିଅ ବୁଳିଲା। ଏ ଶ୍ରୁତି ଦେଇ ଭଗବାନ ପଠେଇଛନ୍ତି, ଏ ଜ୍ଞାନ ଦେଇ ଭଗବାନ ପଠେଇଛନ୍ତି। ଭଗବାନ କହୁଛନ୍ତି ଅର୍ଜୁନ ତାକୁ ଉପଯୋଗ କର, ମହତ ଦତ୍ତ ପଦାର୍ଥକୁ ଉପଯୋଗ କର, ତେଣୁ ବିହିତ କର୍ମ କରିଯାଅ, ହଉ ସକାମ କିଛି ଯାଏ ସେ ନାହିଁ। ସକାମ କର୍ମ କରୁ କରୁ ଧୀରେ ଧୀରେ ନିଷ୍କାମ ଭାବ ଆପେ ଆସିଯିବ ଏବଂ ପରିଶେଷରେ ବ୍ରହ୍ମଜ୍ଞାନ ଉଦୟ ହୋଇଯିବ। ସେ କର୍ମ କରି କରି ବ୍ରହ୍ମ ବସ୍ତୁ ସେ ପାଇଯିବ, ବ୍ରହ୍ମ ସାକ୍ଷାତକାର ହୋଇଯିବ। ବ୍ରହ୍ମ ସାକ୍ଷାତକାର ହେଇଗଲେ ନିର୍ବାଣ ହେଇଗଲା, ମୁଖ୍ୟ ମିଳିଗଲା, ମୁକ୍ତି ମିଳିଗଲା। ଚାରି ପୁରୁଷାର୍ଥ ଭିତରେ ଆମେ ଏଟାକୁ ଶ୍ରେଷ୍ଠ ଧରୁଛେ, ଶ୍ରେଷ୍ଠ ଧରୁଛେ ପୁରୁଷାର୍ଥ। ପୁରୁଷାର୍ଥ ବୋଲେ ମନୁଷ୍ୟ ନିମନ୍ତେ ସର୍ବଶ୍ରେଷ୍ଠ ଅଭିବୃତ୍ତି। କ'ଣ କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ, ପୁରୁଷାର୍ଥ ଚତୁଷ୍ଟୟ ସାଧାରଣରେ। ଧର୍ମ, ଅର୍ଥ, କାମ, ମୋକ୍ଷ, ମୋକ୍ଷଟି ହେଲା ଶେଷ, ମୋକ୍ଷଟି ହେଲା ଶେଷ। ଏହି ସ୍ତରରେ ଗତି କରି ଜୀବ ମୋକ୍ଷ ପାଖରେ ପହଞ୍ଚିଯାଏ। ମୋକ୍ଷଟି ହେଇଗଲେ କାମ ତୁଟିଲା, ମୁକ୍ତି ହେଇଗଲେ। ଶ୍ରୀମନ ମହାପ୍ରଭୁ ଆଉ ଗୋଟିଏ ପୁରୁଷାର୍ଥ ଯୋଡ଼ିଲେ। ମହାପ୍ରଭୁ ଯୋଡ଼ି ନାହାନ୍ତି, ଶାସ୍ତ୍ରରେ ଅଛି, ଲୋକ ବ୍ୟବହାରରେ ନଥିଲା। ଶାସ୍ତ୍ରରେ ଅଛି, ଲୋକ ବ୍ୟବହାରରେ ନଥିଲା। ଆରେ ଆଉ ଗୋଟିଏ ପଞ୍ଚମ ପୁରୁଷାର୍ଥ ଅଛି ରେ, କାହିଁକି ବ୍ୟବହାରରେ କୋଉଠି କାହା ପାଟିରୁ ଶୁଣାଯାଉନି? କାହିଁ ଦେଖ, ଅତି ଗଭୀର ଜଟିଳ ଜିନିଷଟେ ତ, ଉର୍ଦ୍ଧ୍ୱ ଜିନିଷଟେ, ଅତି ବଡ ଜିନିଷଟେ, ସେଟାର ବେଶୀ ବ୍ୟବହାର ନାହିଁ। କମଳାର ସିନା ବ୍ୟବହାର ଅଛି, କମଳା ରସର ବ୍ୟବହାର ଅଛି, କମଳା ପାଉଡରର ବ୍ୟବହାର ନାହିଁ। ରସଟା ପଚିଯିବ, ସରିଯିବ, ସବୁଦିନ ରହିବନି। ରସଟା ନେଇକିରି ଆମେ ବିଦେଶକୁ ଯାଇପାରିବନି, ପାଉଡର ପୁଡ଼ିଆ ବାନ୍ଧିକିରି ଧରିକିରି ପଳେଇବା। କମଳାର ପାଉଡର, କମଳାର ପାଉଡର ରହିଛି, ପାଣିରେ ପକେଇଦେଲେ ଯୋଉଠି ପିଇବାକୁ ଇଚ୍ଛା ହେଲା ଚାମଚ ପକେଇଦେଲେ, ଫେଣ୍ଟିଦେଲେ ପିଇଦେଲେ। କମଳାର ଫଳ ବ୍ୟବହାର ଅଛି, କମଳାର ରସ ବ୍ୟବହାର ଅଛି, ବୋତଲେ କିଣିବାନି ବେଳିଆ ବଜାରରୁ। କମଳା ପାଉଡରର ବ୍ୟବହାର ରେୟାର, କୋଉଠି ମିଳେ କୋଉଠି ମିଳେ ନା, ମିଳେନି ଆଜି ପର୍ଯ୍ୟନ୍ତ ଆମ ସମାଜରେ ବ୍ୟବହାରରେ ଅନୁଭବ ହେଇନି। କମଳା ପାଉଡର ବିଦେଶମାନଙ୍କରେ, ଅନ୍ୟ ସ୍ଥାନମାନଙ୍କରେ ମିଳୁଛି। ସେଇଭଳିଆ ଧର୍ମ, ଅର୍ଥ, କାମ ତ ସ୍ୱାଭାବିକ ସମସ୍ତଙ୍କର ଲାଳସାଳଟା କାମନାର ଅନ୍ତର୍ଗତ ହେଇଯାଉଛି। ନିଷ୍କାମର ଅନ୍ତର୍ଗତ ହେଉଛି ବଡ଼ ଜିନିଷ ହେଉଛି ମୁଖ୍ୟ ନିର୍ବାଣ, ସେଇଟାକୁ ଶ୍ରେଷ୍ଠ କରାଯାଇଛି। ତା ଉପରକୁ ଆଉ ଗୋଟିଏ ଜିନିଷ ଅଛି, ତାହା ହେଉଛି ପଞ୍ଚମ ପୁରୁଷାର୍ଥ। କ'ଣ ନା? ପ୍ରେମ, ତାକୁ ପ୍ରେମ ବୋଲି କୁହାଯାଇଛି। ପ୍ରେମ ବୋଲେ କ'ଣ? ଭଗବାନଙ୍କୁ ଭଲ ପାଇବା, ସେଟାକୁ ଭକ୍ତି କହନ୍ତି ପରା ନା? ହଁ, ସେଟା ଭକ୍ତି, ଭଗବାନଙ୍କୁ ଭଲ ପାଇବାଟା ହଉଛି ଭକ୍ତି। ଆଉ ପ୍ରେମ ବୋଲି କହୁଛନ୍ତି, ସେଇ ଭଲ ପାଇବାଟା ଏତେ ବଢି ବଢି ଯେତେବେଳେ ନିଜ ସୁଖ ସମ୍ପୂର୍ଣ୍ଣ ବିବର୍ଜିତ ହେଇଯାଏ,
ମୋର ପଛେ ଯାହା ହେଇଯାଉ ମୋ ପ୍ରଭୁ ଭଲ ଥାନ୍ତୁ, ମୁଁ ପଛେ ଧ୍ୱଂସ ହେଇଯାଏ, ମୁଁ ତଳିତଳାନ୍ତ ହେଇଯାଏ, ମୋର ସର୍ବସ୍ୱ ଲୋକ ହେଇଯାଉ, ସେଥିରେ କି ଯାହା ହେଲେ ପ୍ରଭୁ ମୋର ଭଲ ଥାନ୍ତୁ, ଏ ଭାବଟା ଯଦି ଆସିଗଲା ଆତ୍ମସୁଖ ବିବର୍ଜିତ ହେଇଗଲେ ତାକୁ ପ୍ରେମ କୁହାଯାଏ। ଭକ୍ତିରେ କ'ଣ କି ଟିକେ ଆତ୍ମସୁଖ ଟିକେ ଥାଏ, ଭକ୍ତି କରିଥିଲେ ମଧ୍ୟ ମହାପ୍ରଭୁ ଏଇଟା ଦିଅ, ମହାପ୍ରଭୁ ସେଇଟା ଦିଅ, ମହାପ୍ରଭୁ ଭକ୍ତିରେ ଡାକୁଛି, ଏ ଅସୁବିଧା ହେଲା ସେ ଅସୁବିଧା ହେଲା, ଆତ୍ମସୁଖ ରହିଛି, ଆତ୍ମସୁଖକୁ ଜଳାଞ୍ଜଳି ଦେଇ ଭୁଲି ଯାଇ କେବଳ ଭଗବାନଙ୍କର ସୁଖ ସମ୍ପାଦନ ନିମନ୍ତେ ଚିନ୍ତନ ତାକୁ ପ୍ରେମ କୁହାଯାଏ। ଏଟା ବହୁ ଉଚ୍ଚ କୋଟିର ଜିନିଷ, ଏଟା ସହଜରେ ମଣିଷର ହୁଏ ନା, ତ ତେଣୁ ବ୍ୟବହାର ଜଗତରେ ନାହିଁ, ଯଦିଓ ବସ୍ତୁଟା ଅଛି ବ୍ୟବହାର ଜଗତକୁ ଓହ୍ଲାଇ ଆସିନି ବେଶୀ। ମହାପ୍ରଭୁ କହିଲେ ମୁଁ ବତଉଛି ତମେ ଏଟା କରୁନ, ଏଟା ବଢିଆ ଜିନିଷଟେ, ଅତି ଭଲ ଜିନିଷଟେ, ତମେ ପ୍ରେମ ପାଇଁ ଚେଷ୍ଟା କର। ଶ୍ରୀମନ୍ ମହାପ୍ରଭୁ କୃଷ୍ଣ ଚୈତନ୍ୟ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଏଟା ଶିକ୍ଷା ଦେଲେ। ଏମିତି ପୁରୁଷାର୍ଥ ହଉଛି ମୁଖ୍ୟ ପାଞ୍ଚ, ପଞ୍ଚମ ପୁରୁଷାର୍ଥ କଥା ଥାଉ, କିନ୍ତୁ ଚତୁର୍ଥ ପୁରୁଷାର୍ଥ ଯୋଉ ମୁଖ୍ୟ, ଯୋଉଟା ଆମ ପାଇଁ ସମାଜରେ ବର୍ତ୍ତମାନ ସବୁଠୁ ବଡ ଜିନିଷ, ବଡ ସିଦ୍ଧି, ତା ଉପରକୁ ଆଉ କିଛି ନାହିଁ, ନାଇଁ କି ତା ଉପରକୁ ଆଉ କିଛି ନାହିଁ, ମୁଖ୍ୟଟା ବଡ। ଯୋଉମାନେ ଭକ୍ତି ମାର୍ଗରେ ଗତି କରୁଛନ୍ତି ତାଙ୍କ ପାଇଁ ବୈକୁଣ୍ଠ ଇତ୍ୟାଦି ନା, ନହେଲେ ଆମେ କଣ କରିବା, ମହାପ୍ରଭୁ ମୁକ୍ତ କରିଦେଲେ ହେ ପ୍ରଭୁ ମୁକ୍ତି ଦିଅ, ହେ ପ୍ରଭୁ ମୁକ୍ତିଟାକୁ ଆମେ ଗୁରୁତ୍ୱ ଦଉଛେ ନା, ଆଉ ବଡ ବସ୍ତୁ ବୋଲିକିରି ଗ୍ରହଣ କରୁଛେ। ସେ ମୁକ୍ତି ଯେ ବ୍ରହ୍ମ ବସ୍ତୁର ଉପଲବ୍ଧି ଏଟା ମିଳିଯାଏ। ମହାପ୍ରଭୁ ସକାମ କର୍ମ କଲେ କର୍ମ ଆରମ୍ଭ କରି କେମିତି ଜ୍ଞାନର ସିଦ୍ଧି ମିଳିବ, ଏଇଟା ପ୍ରସନ୍ନ ଆମର ପ୍ରସନ୍ନ ଯୋଉଟା ଆମେ ପ୍ରତିଦିନ ଉଠଉଛେ। ଏ ତ କର୍ମ କରୁଥିଲା, ଏଟା ମୁଖ୍ୟ କେମିତି ମିଳିଲା, କର୍ମ ତ ବନ୍ଧନ ବସ୍ତୁ, ଭୋଗର ବସ୍ତୁ, ସଂସାରର ବସ୍ତୁ, ହଉ ନିଷ୍କାମ ହେଲେ କଣ ସେଇଟା କର୍ମ ତ, ସେଟା ଜ୍ଞାନାଭ୍ୟାସ କରନି, ମୁକ୍ତିଟା ତ ଜ୍ଞାନର ଫଳ, ଜ୍ଞାନ ଗଛର ଫଳ ମୁକ୍ତି, କର୍ମ ଗଛର ଫଳ ଭୁକ୍ତି, ଭୋଗ ଭୋଗଟାକୁ ଭୁକ୍ତି କୁହାଯାଏ। ଆଉ ପ୍ରେମ ହେଲେ ଭୁକ୍ତି ମୁକ୍ତି ସ୍ପୃହା ଜାଗତ ପିଶାଚି ହୃଦି ବର୍ତ୍ତତି ତାବତ ତାବତ ବିଷ୍ଣୁ ଭକ୍ତି ସୁଖ ପ୍ରଥମ ନାଇଁ ଲିପ୍ସା ପ୍ରଥମ ଅଭ୍ୟୁଦୟ ଭାବେ ଏତେ କିପରି ଅଭ୍ୟୁଦୟ ହେବ, ଯେପର୍ଯ୍ୟନ୍ତ ଭୁକ୍ତି ମୁକ୍ତି ଅଛି ଆଉ କ୍ରମ ଆଉ ଜ୍ଞାନର ପ୍ରଭାବ ଥିଲେ ପ୍ରେମ ଜାତ ହେବନି, ଭକ୍ତି ଜାତ ହେବନି। ଭୁକ୍ତି ମୁକ୍ତି ସ୍ପୃହା ଯାବତ ପିଶାଚି ହେବ, ଏଟା ଭକ୍ତି ଶାସ୍ତ୍ର ମାନଙ୍କରେ କୁହାଯାଇଛି, ତାକୁ ପିଶାଚି ବୋଲି ବର୍ଣ୍ଣନା କରାଯାଇଛି। କାହିଁକି ପିଶାଚି କୁହାଯାଇଛି ନା, ପିଶାଚି ଯେପରି ସମସ୍ତ ସୁଖ ଅପହରଣ କରେ ସେଭଳିଆ ପ୍ରେମ ସୁଖଟାକୁ ଅପହରଣ କରିଦିଏ ମୁକ୍ତି, ଭୁକ୍ତି ମଧ୍ୟ ଭୋଗ ମଧ୍ୟ ମୁକ୍ତି ମଧ୍ୟ। ଯାହା ହଉ, ତ ତାହେଲେ ପ୍ରଶ୍ନ ଆମର ଉଠିଥିଲା କଣ ନା, କର୍ମ ଅଭ୍ୟାସ କରି କରି ମୁକ୍ତି କେମିତି ମିଳିବ, ବ୍ରହ୍ମ କେମିତି ମିଳିବ, ଭୋଗ ତ ମିଳିବା କଥା, ନିଷ୍କାମ ହେଲେ ମଧ୍ୟ ସେଟା କର୍ମ ତ, ନିଷ୍କାମ ହେଲେ ମଧ୍ୟ ତାହା କର୍ମ, ଜ୍ଞାନ ଅଭ୍ୟାସ କଲେ ସେଟା ମୁକ୍ତି ମିଳନ୍ତା, ଏଟା ଶାସ୍ତ୍ର ସିଦ୍ଧ, ସାଧାରଣ ବ୍ୟବହାର ମଧ୍ୟ ସମସ୍ତଙ୍କର। ଭଗବାନ ତାର ଉତ୍ତର ଦେଇଛନ୍ତି ପରବର୍ତ୍ତୀ ଶ୍ଳୋକରେ, ଯାହା କାଲି ଆରମ୍ଭ କରିଥିଲେ ସପ୍ତମ ଶ୍ଳୋକ, ଯୋଉ ଯୋଗଯୁକ୍ତ ଶବ୍ଦଟା ସେଠି କହିଥିଲେ, ଯୋଗଯୁକ୍ତ ମୁନିର ବ୍ରହ୍ମ ନଚରିଣା ଅଧିଗଚ୍ଛତି, ନାଇଁ କି ନାହିଁ, ହଁ ନଚରିଣା ଅଧିଗଚ୍ଛତି, ଯୋଗଯୁକ୍ତ ମୁନି ବ୍ରହ୍ମ ପାଇଯାଆନ୍ତି, ଏଠି ସେଇ ଯୋଗଯୁକ୍ତ ଶବ୍ଦ ପ୍ରୟୋଗ କରିଛନ୍ତି। ଆଜ୍ଞା ଯୋଗଯୁକ୍ତ ବ୍ୟକ୍ତିମାନ କର୍ମଯୋଗୀ କେମିତି ମୁକ୍ତି ବ୍ରହ୍ମ ପାଏ, ଆଜ୍ଞା ଜ୍ଞାନଯୋଗୀ ସିନା ପାଇବ, କର୍ମଯୋଗୀ କେମିତି ପାଇବ, ପାଣିଟାକୁ ଥଣ୍ଡା କରି ସିନା ଆମେ ଫ୍ରିଜରେ କରି ବରଫ କରିଦେବା, ଗୋଡ଼ି ଗଣ୍ଡେ ପୁରେଇକିରି କେମିତି ବରଫ କରିବା, ଆଚ୍ଛା ହବନି। ଏଇଭଳିଆ ଯୋଉ ଶଙ୍କା ଉଠୁଥିଲା, ଭଗବାନ କହୁଛନ୍ତି ଯୋଗଯୁକ୍ତ ବିଶୁଦ୍ଧାତ୍ମା
विजितात्मा जितेन्द्रियः सर्वभूतात्मभूतात्मा उर्वन अपि न लिप्यते योग जगत विशुद्धात्मा विजितात्मा जितेन्द्रियः सर्वभूतात्मभूतात्मा उर्वन अपि न लिप्यते महाप्रभु योग जुक्त लोकटा केमिंति ब्रह्म वस्तु पाइब मो कु बाटे पाइब अर्जुन कु बाटे पाइब मत हो शुण योग जुक्त व्यक्ति प्रथम विशुद्धात्मा हब कल आम छुंचे शब्द को प्रथम विशुद्धात्मा हब योग जुक्त व्यक्ति प्रथम विशुद्धात्मा हब विशुद्धात्मा कहले आत्मा अंतःकरण चित्तवृत्ति कल आत्मा अंतःकरण विषय केवल आम आलोकपात करे से वस्तु कौन से पंच इंद्रिय मन बुद्धि अहंकार पंच प्राण ये अठरटा आग जिन फोकस जो पड़ू बुढ़िया निशा होटा को आम चित्त बोल ग्रहण कले नुख जिन गुडा केमी मजुआ आर गोटे उदाहरण जहां महात्मा मुहर शुणा जाता चित वस्तुटा श्या सियाड़ आत्मा याड़ देह दीटा को जोड़ी तो जोटि दीटा को स्पर्श याड़ आत्मा याड़ को देह जड़ रक्त मान समय देह तार जोटि जोड़ेटा से झड़े जगहटा से चित्त बोल कहें आलोचना करते जहां धरतु अंतकरण कहले आम बुझा असुविधा नहीं जो अंतकरण यहीटा तार विशुद्ध हो जाए महाप्रभु कौन कौन से लोकर अंतकरण शुद्ध थाए ना जीव मात्रे अंतकरण अशुद्ध ही रहिबो विशुद्ध हबनी ताको विशुद्ध करिबाकु हबो ताको विशुद्ध करिबाकु हबो जीव मात्रे अंतकरण अशुद्ध रहिबो विशुद्ध रहिबनी मनुष्य मात्रे ताको शुद्ध करिबाकु हबो अंतकरण कांगे ए जगतटा त्रिगुणात्मिका सत्व रज तम त्रिगुण रे तयारी त्रिगुण रे तयारी जीव की तम गुण रज गुण सत्व गुण क्रमे तम गुण रु मायारु माया भीतर को प्रवेश करेतन तत्वटा माया भीतर को प्रवेश कर देहटा आमर कौन माया कु देहटा माया जोटा स्वर्गद्वर को जो जड़ रक्तमान समय पंचभौतिक मायामय नहीं कि मायामय बोली आम कहीं कहवा जोटा इले अच्छी आउ टे पर ना ताना हूँ माया अस्वस्थ अस्वस्थ एनम सुविरूढ़ मूलम असंग शस्त्रीण दृढ़ चित्वा पंद्रह अध्याय पढ़ा आम असंग निष्काम तक निष्काम खड़ग ही तक काट अस्वस्थ वृक्ष को अस्वस्थ बोले कौन न स्वस्थ काली की न थी पारे से अस्वस्थ विष्णु वृक्ष न वृक्ष मान भगवान विभूति जो आम पढ़ा कौन अस्वस्थ सर्ववृक्षाण भगवान कहते मुझे अस्वस्थ वृक्ष से आम अस्थ गच काट पारे ना घर द्वार फटे दौर पचे फाटु आ भगवान टाउ कि हाणिया ता चेर उपाड़ी दबा आगे थे भगवान रमर शास्त्र विश्वास भगवान विश्वास अस्वस्थ सर्ववृक्षाण अर्थात नास्ति सूचक शब्द ना स्व आगामी काली स्व अक्षर अर्थ पदर अर्थ आगामी काली स्थ थी कि नहीं देहटा आगामी काली थी कि नहीं
ଅସ୍ପଷ୍ଟ ହଁ ତ ଏଇଟା ମାୟା ପଞ୍ଚଭୌତିକ ୟା ଭିତରେ ଯୋଉ ଚୈତନ୍ୟଟା ଥିଲା ପ୍ରବେଶ କରିଥିଲା ଆତ୍ମାଟା ସେ ପଳେଇଛି ତେଣୁ ଆମେ ସ୍ୱର୍ଗ ଜନ ନେଲେ ନା ଆଉ ସେଟା ଥିଲା ପରେ ଯେଉଁ ସ୍ୱର୍ଗ ନେଉଥିଲେ କି ମୁନିଆ ମାରୁଥିଲେ ସେବା କରୁଥିଲେ କେତେ ଯତ୍ନ କରୁଥିଲେ କେତେ ପଇସା ଖର୍ଚ୍ଚ କରିଥିଲେ ଶେଷ ମୁହୂର୍ତ୍ତରେ ମଧ୍ୟ 5 ଲକ୍ଷ 3 ଲକ୍ଷ ଫୋପାଡ଼ି ଦେଇଛେ ଯେତେବେଳେ ଜାଣୁଛେ ଆଉ ରହିବନି ଯିବା ଯିବା ହେଲାଣି ଦୁଆର ଫିଟେଇଲାଣି ପଳେଇବ ଏଥର ତାକୁ ରୋକିବା ଲୋକ କେହି ନାହାନ୍ତି ତଥାପି ଆମେ ମୁହଁରେ ପଡ଼ି 5 ଲକ୍ଷ 3 ଲକ୍ଷ ଖର୍ଚ୍ଚ କରିଦଉଛେ ଯେତେବେଳେ ଜାଣିଲେ ଯେ ନାଇଁ ପଳେଇଲା କିଏ ପଳେଇଲା ଚେତନ ତତ୍ଵଟା ପଳେଇଲା କାହା ଭିତରେ ପଶିଥିଲା ଏ ମାୟାମୟ ଦେହ ଭିତରେ ପଶିଥିଲା କୋଉ ଦିନ ପଶିଲା 84 ଜନ୍ମ ପୂର୍ବରୁ ବସିଲାଣି କୀଟ ପତଙ୍ଗଠୁ ମାଟିରେ ନାଇଁ କି କୀଟ ପତଙ୍ଗ ସ୍ତର ବୃକ୍ଷ ଲତା ସ୍ତର ପାର ହେଇ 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 ଆମେ କେତେ ଥର ହିସାବ କରିନେ କି 84 ଲକ୍ଷ ତତ୍ତ୍ୱ ମନୁଷ୍ୟତା ପ୍ରାପ୍ତି ଚତୁର୍ଲକ୍ଷ ବାନରା ଶେଷ ଦେହ ହଉଛି ବାନର ଦେହ କେତେ ଥର 4 ଲକ୍ଷ ବସୁନାଂଶ ପଞ୍ଚଦଶ ଚତୁର୍ଲକ୍ଷ ବାନରା ତତ୍ତ୍ୱ ମନୁଷ୍ୟତା ପ୍ରାପ୍ତି ତତ୍ତ୍ୱ କର୍ମରେ ସ୍ୱାଦ ଏତେ କଣ ଏଠି କହିଲ ଆଗ କର୍ମ କରେ ମନୁଷ୍ୟ ଦେହ ମିଳିଗଲା କି ହଁ ମିଳିଗଲା ଆରମ୍ଭ କରିଦେ କର୍ମ କାହିଁକି କର୍ମ କରିବାକୁ ତତେ ଏ ଦେହଟା ଦିଆହେଇଛି ଏତକ ଅତ୍ୟତ ନୁହେଁ ଆଚ୍ଛା ଯେତେବେଳେ ପ୍ରଥମରୁ ପଶିଲା ତମ ଭାବରେ ପଶିଲା ଏ ପର୍ଯ୍ୟନ୍ତ ତମ ଭାବ ଅଛି ପ୍ରାୟ ମନୁଷ୍ୟ ଦେହ ପର୍ଯ୍ୟନ୍ତ ତମ ଧୀରେ ଧୀରେ କମି କମି ଆସୁଛି ନହେଲେ ମାୟାଟା ଘୋର ତମ ନା ଅନେକ କ୍ଷେତ୍ରରେ ମାୟାକୁ ତମ ବୋଲି କୁହାହେଇନି କି ଅଜ୍ଞାନ ତିମିରାନ୍ଧସ୍ୟ ଅଜ୍ଞାନଟା ତିମିର ତିମିର ଅନ୍ଧକାର ତମ ଘୋର ତମ ଘୋର ଅନ୍ଧକାର ତମରୁ ତିମିର ନା ଆଉ କଣ ସେଇଠୁ ବସିଲାଣି ସେଇଠୁ ବସି ରହିଥିବା ଫଳରେ ତାର ସ୍ୱଭାବଟା ତମମୟ ହେଇ ରହିଛି ତମମୟ ରହିଛି ମନୁଷ୍ୟ ଶରୀରକୁ ଆସିଲା ବେଳକୁ ମଧ୍ୟ ତମମୟ ହେଇ ରହିଛି ତେଣୁ ବେଦ କହିଲେ ଶାସ୍ତ୍ର କହିଲେ ଯେ ତୁ ଆଗ କର୍ମ ଆରମ୍ଭ କରିଦେଲୁ ତତେ ମନୁଷ୍ୟତା ପ୍ରାପ୍ତି ତତେ କର୍ମାଣି ସାଧୟତ ମହାପ୍ରଭୁ କର୍ମ କହିଲେ କଣ ନା ବେଦରେ ଯୋଉଟା କରିବାକୁ କୁହାହେଇଛି ସେଟା କର୍ମ ତାର ଓଲଟାଟା ଅକର୍ମ ତାର ଓଲଟାଟା ନିଷିଦ୍ଧ କର୍ମ ଏଟା କର୍ମ ସେଟା ନିଷିଦ୍ଧ କର୍ମ ତେଣୁ ବେଦରେ କୁହାଯାଉଥିବା କର୍ମ ଗୁଡାକୁ ଆମେ ଆରମ୍ଭ କଲୁ ପ୍ରଥମ ଭଗବାନ ମୂଲ୍ୟବାନ କଥା କହୁଛନ୍ତି ଅର୍ଜୁନ କର୍ମ ଆରମ୍ଭ କର ପ୍ରଥମରୁ ବିଶ୍ୱ ମାନବ ସମାଜକୁ କର୍ମ କରିବା ନିମନ୍ତେ ପ୍ରେରଣା କରୁଛ ତାପରେ ଅନ୍ୟ ଗୁଡାକ ପାଇଁ ଚିନ୍ତା କର ନା ଆଗ କର୍ମ ଆରମ୍ଭ କରିଦିଅ କର୍ମ କରୁ କରୁ କଣ ହବ ଏ ଯୋଉ ତାମସ ଶ୍ରଦ୍ଧାଟା ରହିଛି ପ୍ରଥମରୁ କିଛି ଜ୍ଞାନ ନାହିଁ କିଛି ବୁଦ୍ଧି ନାହିଁ ଖାଲି ମୋର ମୁଁ କେମିତି ଖାଇବି କେମିତି ଶୋଇବି ମୁଁ ଭଲ ରହିବି ତାର କଣ ହଉଛି ହଉ ମୋର ଭଲ ହବା ଦରକାର ଏଇ ଯୋଉ ଭାବନାଟା ଏଟା ତମମୟ ଭାବନା ନା କଣ ତମଟା ଏ କର୍ମ ଗୁଡାକ କଲେ ବେଦ ବିହିତ କର୍ମ ଗୁଡାକ କଲେ ସକାମ ପାଖରେ ବହୁ ପଛେ କର୍ମ ଗୁଡାକ ଆରମ୍ଭ କଲେ ସେ କର୍ମରେ ହରିନାମ ଗୁନ୍ଥା ହେଇଛି ତ ସେ କର୍ମ ଭିତରେ ଆଧ୍ୟାତ୍ମିକ ଜିନିଷ ଗୁନ୍ଥା ହେଇଛି ଭଗବାନଙ୍କୁ ପୁରା ହେଇଛି ତ ତାର ପ୍ରଭାବରେ ଧୀରେ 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 କମ ତମ କମି କମି ଆସିବ ତମ କମି କମି ଆସିବ ଧନ୍ୟ ତୁ ମୋଟ 100% ରହିବା କଥା ତମ ଥିଲା 95 ରଜ ଥିଲା 2 ସତ୍ଵ ଥିଲା 1 ତିନିଟା କଥା ରହିବ 95 ଆଗରେ 2-3 କଣ କରିବେ କିଛି କରୁନଥିଲେ ଗୋଳେଇ ହେଇଯାଇଥିଲେ ତା ସାଥିରେ ମିଶି ଯାଇଥିଲେ ଗିଲାସେ ପାଣିରେ ଚାମଚ ଚିନି ପକେଇଲେ ସେଟା ଜଣାପଡ଼ିବ ସେଟା ମିଠା ପଡ଼ିଛି ବୋଲି ଗୋଟିଏ ଗିଲାସ ଚିନି ପକେଇଲେ କଣ ଜାଣିବ 10-15 ଦାନା ପଡ଼ିଲେ ଏଇ ପାଣିଟା ତମ କୂଅର ପାଣିଟି ଭଲ ମିଠା ତ ଏକଥା କହିପାରେ ତ ପାଣି ବୋଲି କହିବ କୂଅ ପାଣି ବୋଲି ଚିନି ପଡ଼ିଛି ବୋଲି ମଧ୍ୟ ବୁଝିପାରିବନି ସେଇଭଳିଆ କିଛି ପ୍ରଭାବ ଥାଏ ନା ଏ କର୍ମ ଗୁଡାକ କରିଗଲେ ଧୀରେ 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 ସାତ୍ୱିକ ଭାବ ବଢ଼ିବ
ରାଜସ୍ୱଭାବ ବଢିବ, ତମ ଭାବକୁ ଏଟା ତ ଶହେ ସବୁ, ଏ ତ ଶହେ ଭିତରେ ଲିମିଟେଡ ରହିବ, ଗୋଟେ ବଢିଲେ ଆଉ ଗୋଟେ କମିବ, ତମ କମି କମିକିରି ପଳେଇ ଆସିବ ପାଞ୍ଚ ସାତକୁ, ରଜ ପଳେଇଯିବ ଚାଳିଶ ବୟାଳିଶ କି ଷାଠିଏ ପଞ୍ଚଷଠି କି ପଳେଇଯିବ ସତ୍ତ୍ୱ, ସତ୍ତ୍ୱ ଗୁଣର ଅଭିବୃଦ୍ଧି ଘଟିଲା, ରଜ ଆଉ ତମ କମିଗଲେ। ଏଇ ଅବସ୍ଥା ଯେତେବେଳେ ପଳେଇ ଆସିବ ଅର୍ଜୁନ, ସେତେବେଳେ ତାର ଆତ୍ମାଟା ଶୁଦ୍ଧ ହେଇଛି, କମିଛି ପାରିଲେ ନା, ସେତେବେଳେ ସେ ବିଶୁଦ୍ଧ ଆତ୍ମା। ତେଣୁ କର୍ମ କର, କର୍ମ କରୁ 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 ତିନିଟା ଜିନିଷ ନାହିଁ କି, ସାତ୍ୱିକ ଶ୍ରଦ୍ଧା, ରାଜସ ଶ୍ରଦ୍ଧା, ତାମସ ଶ୍ରଦ୍ଧା। ଗୋସାଇଜୀ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି, ସାତ୍ୱିକ ଶ୍ରଦ୍ଧା ଦେହ ସୁହାଇ, ତମ ସାତ୍ୱିକ ଶ୍ରଦ୍ଧାଟା ପ୍ରଥମେ ମିଳୁ, ତମେ କର୍ମ କରିକରି ସାତ୍ୱିକ ଶ୍ରଦ୍ଧାଟାକୁ ତମ ସତ ବସ୍ତୁ ପ୍ରତି ତମର ରୁଚି ଜାତ ହଉ, ଅସତ ବସ୍ତୁ ପ୍ରତି ଘୃଣା ଜାତ ହଉ, ଚୋରି ମିଥ୍ୟା ଅପବାଦ ପରନିନ୍ଦା କୁଟକପଟ ନିର୍ମମ ହତ୍ୟା ମାନେ ଜୀବବଦ୍ଧ ଜୀବଦ୍ରୋହ ନିର୍ଦୟ ଭାବ ପିଶୁଣ ଭାବ ନିଷ୍ଠୁର ଭାବ, ଏଗୁଡ଼ାକ କମିଯାଉ। ଆଉ ଦୟା କ୍ଷମା ସ୍ନେହ ମମତା ଆପଣାର ଭାବ ପରୋପକାର ସାହାଯ୍ୟ ସହିଷ୍ଣୁତା ଧୈର୍ଯ୍ୟ ଏସବୁ ଗୁଡ଼ିକର ଅଭିବୃଦ୍ଧି ଘଟୁ। ଏଗୁଡ଼ିକ ସବୁ ଅଭିବୃଦ୍ଧି ଘଟିଲେ ବୁଝିଲ ଯେ କ'ଣ ହେଲା ନା ସାତ୍ୱିକ ଶ୍ରଦ୍ଧା ଆସିଲା। ଗୋସାଇଜୀ ସେ କହିଛନ୍ତି ସାତ୍ୱିକ ଶ୍ରଦ୍ଧା ଧେନୁ ସୁହାଇ, ଏଇଟା ପ୍ରଥମେ ଦରକାର। ଏଇଟା କୋଉଠୁ ମିଳିବ? ଏଇଟା କର୍ମ କରୁ କରୁ ସକାମ କର୍ମ କରୁ କରୁ ମିଳିବ। ଏ ଗାଈଟି ଯଦି ମିଳିଗଲା, ଏଇଟା ଧେନୁ ଗୋଟେ ଗାଈଟିଏ, ଏଇଟା ଗୋଟେ ଗାଈ ବୋଲି ବର୍ଣ୍ଣନା କରିଛନ୍ତି, ସେ ଗୋଟେ ପ୍ରକାରରେ ବର୍ଣ୍ଣନା କରିଛନ୍ତି। ଜପ ତପ ବ୍ରହତ ମଖନି ଅମ ଅପାରା ଯେ ଧର୍ମ ଶ୍ରୁତି ବିହିତ ଆଚାର, ଯେ ଧର୍ମ ଶ୍ରୁତି ବିହିତ ଆଚାର, ଶ୍ରୁତିରେ ଯୋଉଟା କୁହାହଉଛି ବେଦ କହୁଛି ଏଇଟା କର ବୋଲି ବିହିତ କର୍ମ, ଏଗୁଡ଼ାକ ସବୁ ଏଗୁଡ଼ାକ ଯେତେବେଳେ ଆରୁ ଏହି ତୃଣ ହରି ତରେ ଜବ ଗାଈ, ଇ କର୍ମ ଗୁଡାକ ଯଦି କରିବ, ଏଗୁଡ଼ା ଘାସ, ଏଗୁଡ଼ା ଯେତେବେଳେ ସେ ଗାଈ ଚରିବ, ଭାବ ବତ୍ସ ଶିଶୁ ପାଇ ପହ୍ନାଇ, ତା ହୃଦୟରେ ଭଗବାନଙ୍କ ପ୍ରତି ଭାବ ଜାତ ହଉ। କେଡ଼େ ସହଜରେ କରିଲା, ଯୋଡ଼େ ପଦରେ ଜିନିଷକୁ ଫୁଟେଇ ଦଉଛନ୍ତି। ସତକର୍ମ ଗୁଡାକ କର, ବେଦ ବିହିତ କର୍ମ କର, ହଉନି ସକାମ, ତ ବୁଝିପାରିଲେ ନା, ବେଦ ବିହିତ ଗୁଡାକ କର୍ମ ତୁମେ କରିଛ, ତମେ ମଣିଷ, ତମକୁ ଜ୍ଞାନ ଦିଆହେଇଛି, ତମର ବିବେଚନା ଅଛି, ତମର ଏଗୁଡାକ କଲେ ମୋର ଭଲ ହବ ଏଇଟା ତମେ ବୁଝୁଛ। ଏ ଜଗତରେ କିଏ ବୁଝୁନି, ଦାନ କଲେ ମୋତେ ପ୍ରଶଂସା କରିବେ, ଚୋରି କଲେ ମୋତେ ନିନ୍ଦା କରିବେ। ପରେ ଆମେ ପଢି ଆସିଲେ ଗୀତାରେ ଅର୍ଜୁନ ପଚାରିଲେ ମହାପ୍ରଭୁ ଇଚ୍ଛା ନଥିଲେ ମଧ୍ୟ କାହିଁ ଚୋରି କରିଦଉଛି ମଣିଷ, ଅର୍ଥାତ କେନ ପ୍ରଯୁକ୍ତ ପାପମ ଚରତି ପୁରୁଷ ଅନିଚ୍ଛନ ଅପି ବା ସ୍ନେହ ବଳାଦିବ ନିୟୋଜିତ, ଅନିଚ୍ଛନ ଅପି, ଇଚ୍ଛା ନଥିଲେ ମଧ୍ୟ ଅନେକ ସମୟରେ ଆମେ ମନକର୍ମ କରିଦଉଛେ। ଯୋଉଠି ଏଭଳିଆ ହଉଛି ପରେ ଆମର ଅନୁତାପ ଆସୁଛି, ଯୋଉଠି ଇଚ୍ଛାଟା ଥିବ ଅନିଚ୍ଛା ନଥିବ ସେଠି ସହଜରେ ଅନୁତାପ ଆସିବନି। ତେଣୁ ଇଚ୍ଛା ନଥାଇକିରି କିଏ ଭୟପୂର୍ବକ କରେଇ ଦଉଛି, ଭଗବାନ କହିଲେ କାମ ଏସ କ୍ରୋଧ ଏସ, ଯୋଡ଼େ ଜିନିଷ, ଗୋଟେ ହଉଛି କାମ ଆଉ ଗୋଟେ ହଉଛି କ୍ରୋଧ, ଏମାନେ ମଣିଷକୁ ପଶୁ କରିଦିଅନ୍ତି। ଯାହା ହଉ, ଏଇ ପ୍ରକାର ଭାବରେ ଆମେ ଯଦି ବଳପୂର୍ବକ ଆମକୁ କାମ କ୍ରୋଧ ପୁରେଇ ଦିଅନ୍ତି ମନ୍ଦ କର୍ମରେ, ନହେଲେ ସେଇଟାକୁ ଜଗିବାକୁ ଭଗବାନ କହୁଛନ୍ତି, ତମେ ଖାଲି ଏଇ ବେଦ ବିହିତ କର୍ମ ଗୁଡା କର, ଯୋଉଟା ବେଦରେ ନିଷେଧ କରାହେଇଛି ତାକୁ ଭୁଲରେ ଛୁଅନା, ଛୁଇଁଲେ ମଲ, ଏ କଥା କହୁଛନ୍ତି। ଏ କର୍ମ, ଏଇ କର୍ମ କରୁ କରୁ ସତ୍ୱଗୁଣର ଅଭିବୃଦ୍ଧି ହେଇଯିବ,
ସାତ୍ୱିକ ଶ୍ରଦ୍ଧା ଜାତ ହେଇଯିବ ତମର। ସାତ୍ୱିକ ଶ୍ରଦ୍ଧା ଯେତେବେଳେ ଜାତ ହେଇଯିବ ହେଇଗଲା ଅର୍ଜୁନ, ତାପରେ କଣ ହବ ଜାଣିଛ? ଯୋଗ ଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମ ଜିତେନ୍ଦ୍ରିୟ ସର୍ବଭୂତାତ୍ମଭୂତାତ୍ମା ବର୍ତ୍ତମାନ ଅତି ନଲିପ୍ୟତେ। ଯେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇଗଲା, ଅନ୍ତଃକରଣ ଶୁଦ୍ଧ ହେଇଗଲା, ବିଶୁଦ୍ଧାତ୍ମା ଅନ୍ତଃକରଣଟା ନିର୍ମଳ, କୌଣସି ତମୋ ଭାବ ନାହିଁ, ପୂର୍ବର କର୍ମଫଳ ମଧ୍ୟ ନାହିଁ, ସବୁ ସଫା ହେଇଯାଉଛି, ନହେଲେ ତମଟା ଛାଡ଼ିବ କି? ତମ କର୍ମର ଫଳଟା ଯଦି ଭୋଗ ହେଇନି ରହିଛି, ଏଇଟା ସବୁ ଭୋଗ ଆଗ ହେଇଗଲା। କେମିତି ଭୋଗ ହେଲା ନା? ସେ କର୍ମରେ ଭୋଗ ହେଲା, ବୌଦ୍ଧିକ କର୍ମ କରଣରେ ଭୋଗ ହେଲା। ଆଜ୍ଞା, ବୌଦ୍ଧିକ କର୍ମ କରଣରେ କେମିତି ଭୋଗ ହୁଏ? ଏ ଯୋଉ ଜମ ନିୟମ ବ୍ରତ ତପସ୍ୟା ଏଗୁଡା କରିବାକୁ କହୁଛି, ଜପ ଯଜ୍ଞ ଏଗୁଡାକର କଣ କର୍ମ? କଷ୍ଟ ଅଛି କି? ଦେହର କଷ୍ଟ ଅଛି ନା? ଆଉ କ୍ଲେଶ ହଉ କାଇଁ? ମାଉଣ ମାନେ କହୁଛନ୍ତି ହଜାର ଟଙ୍କା ନ ଦେଲେ ଆଜ୍ଞା ମୁଁ ଏଇ କାମ କରିବିନି, ଯେମିତି ଆଉ ମତେ ଉପାସରେ ହେବାକୁ ପଡିବ, ନିଆଁ ପାଖରେ ବସି ବସି ମୋ ପ୍ରାଣ ଯିବ ନାଇଁ କି? ଅନେକ ଦୁଃଖ ଅଛି, ଅନେକ ନିୟମ, ଅନେକ ସବୁ କ୍ଲେଶ ଅଛି ଏଇ ବାଟରେ। ତାପ ତ ହଉ, ତାପ ବୋଲେ ଦୁଃଖ ହଉ, ଦେହକୁ ଯନ୍ତ୍ରଣା ଟିକେ ହବ ହଉ, ଦୁଃଖ ଟିକେ ହବ ହଉ, ସେଇ ବାଟରେ କର୍ମଫଳ ଗୁଡାକ ବହୁତ କ୍ଷୟ ହେଇଯିବ। ତା ଛଡ଼ା ଆଉ ଯୋଉଗୁଡାକ ଏଇ ବାଟରେ କ୍ଷୟ ହବନି, ଜ୍ୱର ରୋଗ ବ୍ୟାଧି, କୋଉଠି ମାଡ଼ ହେଇଗଲା, କୋଉଠି ପଡ଼ିଗଲା, କୋଉଠି ଆଉ କ'ଣ ହେଲା, କୋଉଠି ହାତ ଭାଙ୍ଗିଗଲା, କୋଉଠି ଗୋଡ଼ ଭାଙ୍ଗିଗଲା, କି ଆଉ କ'ଣ ହେଲା, ଏଇ ବାଟରେ ମଧ୍ୟ କିଛି କ୍ଷୟ ହେଇଯିବ। ଆଉ ସେଇ ବାଟରେ ଛୋଟ ପିଲାଟାକୁ ବହୁତ କ୍ଷୟ ହେଇଯିବ, କ୍ଲେଶ କର୍ମ କ୍ଲେଶ ରେ ବହୁତ କ୍ଷୟ ହେଇଯିବ। ଏଇଟା କ୍ଷୟ ହେଇଗଲା ପରେ ତାର ଅନ୍ତଃକରଣଟା ଶୁଦ୍ଧ ହେଇଗଲା। ଅନ୍ତଃକରଣ ଶୁଦ୍ଧ ହେଇଗଲା ପରେ ସତ ବସ୍ତୁ ଅସତ ବସ୍ତୁକୁ ଜଳ ଜଳ ଦୂଷିବ ନାଇଁ କି? ଶୁଦ୍ଧାନ୍ତକରଣରେ ତାକୁ ଜଳ ଜଳ ଦୂଷିବ। ଅନ୍ତଃକରଣ ଶୁଦ୍ଧ ହେଇଗଲେ ତାକୁ ପୁରା ଦୂଷିବ, ଏବଂ ସିଏ ବୁଝିପାରିବ ଯେ ଏ ବିହିତ କର୍ମ ଗୁଡିକ, ଏଇ ଜିନିଷ ଗୁଡିକ ମୋର ଯଶ ଆୟୁ ଧନ ସବୁ କିଛି ପୌରୁଷ ଓ ସିଦ୍ଧି ସବୁ ବଢ଼େଇବ, ଆକୃଷ୍ଟ ହବ ସିଆଡ଼ ପ୍ରତି। ଏଇ ନିଶ୍ଚିତ କର୍ମ ଗୁଡାକ ମୋର ଗୁଡା ସବୁ କ୍ଷୟ କରିବ। କାହାକୁ ଭଲ ଲାଗୁଛି ଆୟୁ କ୍ଷୟ କରିବାକୁ, ଯଶ କ୍ଷୟ କରିବାକୁ, ଧନ କ୍ଷୟ କରିବାକୁ କାହାକୁ ଭଲ ଲାଗୁଛି? ସେଗୁଡାକୁ ସେ ଘୃଣା କରିବ, ଯଜ୍ଞ ଦେବ, ଆଗରୁ ଯେତିକି ଯନ୍ତ୍ର ଯଜ୍ଞ ଦେବ ସମ୍ପୂର୍ଣ୍ଣ। ତାହେଲେ ଗୋଟେ ଦିଗ ପ୍ରତି ତାର ଆସିଯିବ ବୈରାଗ୍ୟ, ଆଉ ଗୋଟେ ଦିଗ ପ୍ରତି ଆସିଯିବ ଆକର୍ଷଣ। କଣ ବୁଝିପାରିଲେ ନା? ଗୋଟେ ଦିଗ ପ୍ରତି ଆସିଯିବ ବିକର୍ଷଣ, ନିଷିଦ୍ଧ ଗୁଡାକ ପ୍ରତି ଅନ୍ତଃକରଣଟା ଶୁଦ୍ଧ ହେଇଗଲେ, ଏବଂ ସତ୍କର୍ମ ଗୁଡାକ ପ୍ରତି ଆସିଯିବ ଆକର୍ଷଣ। ଏଇଟା ଟିକେ ଭଲ କରି ପରିପକ୍ୱ ହେଇଗଲା ବେଳକୁ ତାକୁ ଅନୁଭବ ହେଇଯିବ ରେ, ଆରେ ଏଇଟା ଯୋଡ଼େ ଖଣ୍ଡରେ ଏକାଠି ଯୋଡ଼ା ହେଇଛି। କାଲି ପରଦିନର କଥା ଆମର ମିଳୁଛି, ଏଇଟା ଦେହ ଏପାଖଟା ସେପାଖଟା ଆତ୍ମା, ଏ ଆତ୍ମାଟା ଶୁଦ୍ଧ ବସ୍ତୁ, ଏ ଦେହଟା ଦୁଃଖଦାୟୀ ବସ୍ତୁ, ଦୁଃଖ କିଏ ଦେଉଛି? ଦେହକୁ ଜ୍ୱର ହଉଛି ଆମେ ଭୋଗୁଛେ, ଦେହଟା ହଉଛି ପ୍ରକୃତି, ଆତ୍ମାଟା ହଉଛି ପୁରୁଷ। ଏହା ନହେଲେ ପ୍ରକୃତି ହେଲେ ଆମେ ମାୟା, ଆମେ ଦେହଟାକୁ ମାୟା ବୋଲି କହୁଥିଲେ ଟି? ପ୍ରକୃତି ବୋଲେ ମାୟା ତ ନା ଆଉ କିଛି? ଏ ଜଗତରେ ଆମେ ଯାହା ଦେଖୁଛେ ତ ଯାବତ ସଂଜାୟତେ କିଞ୍ଚିତ ସତ୍ୱଂ ସ୍ଥାବର ଜଙ୍ଗମ, ସ୍ଥାବର ଜଙ୍ଗମ ପର୍ଯ୍ୟନ୍ତ, ସ୍ଥାବର ଜଙ୍ଗମ ଜଙ୍ଗମ କହିଲେ ପ୍ରାଣୀ, ସ୍ଥାବର କହିଲେ ଜଳ ପଦାର୍ଥ, କାଠ ପଥର ଏଇଟା ଇତ୍ୟାଦି, ଯାବତ ସଂଜ୍ଞା ଯାହା କିଛି ଅଛି, ଯାବତ ସଂଜ୍ଞାୟତେ ଛୋଟ ବଡ ଯାହା ଅଛି, ଯାବତ ସଂଜ୍ଞାୟତେ କିଞ୍ଚିତ ସତ୍ୱଂ, ସତ୍ୱ କହିଲେ ପଦାର୍ଥ, ସ୍ଥାବର ଜଙ୍ଗମ ପ୍ରକୃତି ପୁରୁଷ ସଂଯୋଗାତ ତଦ ବିଦ୍ଧି ଭରତ ଅର୍ଷବ। ଏଠି କେଡ଼ବର କଥା କହିଲେ ତଦ ବିଦ୍ଧି, ହେ ଭରତ ଶ୍ରେଷ୍ଠ, ଭରତ ବଂଶର ଶ୍ରେଷ୍ଠ ସନ୍ତାନ ଗୁରୁନନ୍ଦନ ଅର୍ଜୁନ, ବିଦ୍ଧି ଏଟାକୁ ବିଧାନ ଭଳିଆ ଜାଣ,
ବିଧି ଅର୍ଥ ବିଧା ମାରିବା ନୁହନ୍ତି, ତେବେ କଥାର ଗୁରୁତ୍ୱ ଆଉ ହୃଦୟରେ ପୁରେଇବା ପାଇଁ ବୁଝିବା ବିଧି ବିତ୍ ହି ଉତ୍ତମ ରୂପେ ଜାଣ, ଦୁଇଟା ଜିନିଷ ମିଶିଛି ହେଲେ ଆମେ ମଧ୍ୟ ଦୁଇଟା ଜିନିଷର ମିଶ୍ରଣ, କୋଉ ଦୁଇଟା ଜିନିଷର ମିଶ୍ରଣ, ପ୍ରକୃତି ଆଉ ପୁରୁଷ, ପୁରୁଷ କିଏ ଆତ୍ମା, ପ୍ରକୃତି କିଏ ଜଡ ଦେହ, ଦୁଃଖ ଦଉଛି କିଏ ଦେହ, ଭୋଗୁଛି କିଏ ଆତ୍ମା, ଦେହ ଦଉଛି ଦୁଃଖ, ଦେହକୁ ଜଳ ହଉଛି, ଆତ୍ମା ଦୁଃଖ ଭୋଗ କରୁଛି, ଏଟା କହିବେ ଆମେ ଅଷ୍ଟାଦଶ ଅଧ୍ୟାୟରେ ପାଇବା। କାର୍ଯ୍ୟ କାରଣ କର୍ତ୍ତୃତ୍ୱ ହେତୁ ପ୍ରକୃତି ରୁଚ୍ୟତେ ପୁରୁଷ ସୁଖ ଦୁଃଖାନାଂ, ଭୋକ୍ତୃତ୍ୱ ହେତୁ ରୁଚ୍ୟତେ, ପ୍ରକୃତି ବା ଦେହ ଇଏ ସବୁ କାର୍ଯ୍ୟ ଆଉ କାରଣ ସୃଷ୍ଟି କରିବ, କଣ କାରଣ ବୋଲେ ଆମେ ଗାଧେଇବି ତଉ, ଗରମ ହେଉଛି ଭଲ କରି ଗାଧେଇବି ତଉ, 2000 ଟଙ୍କା ମୁଁ କହୁଛି ଏସି ଭିତରେ ଶୋଇବି, ଦେହ ଚାହିଁଲା ହଉ ଭଲ କରି ଗାଧେଇଲା ଏସି ଭିତରେ ଶୋଇଲା ରାତି, ଆଜ୍ଞା ତାର ଦିନ ହେଲା ଜ୍ୱର, କାରଣ ହେଲା ଏସିରେ ଶୋଇବା, ଥଣ୍ଡା ପାଣିରେ ଗାଧେଇବା, ବୁଡ଼ିବା ଘଣ୍ଟା ଘଣ୍ଟା ଧରି, କାରଣ କାର୍ଯ୍ୟ ହେଲା ଜ୍ୱର, କାର୍ଯ୍ୟ କାରଣ କର୍ତ୍ତୃତ୍ୱ ହେତୁ ପ୍ରକୃତି ରୁଚ୍ୟତେ, ଏ ଦେହ ଏଇଟା ନେଇଥିଲା ଏସି ଭିତରକୁ ହଉ ପୋଖରୀ ଭିତରକୁ ଥଣ୍ଡା ପାଣି ଭିତରକୁ ହଉ, କାର୍ଯ୍ୟ ହେଲା ଜ୍ୱର, କାରଣ ମଧ୍ୟ କାର୍ଯ୍ୟ ମଧ୍ୟ ଦୁଇଟା ଯାକ ଦେହ କରିବ, ସେଥିରୁ ଜାତ ହଉଥିବା ଦୁଃଖଟା କିଏ ଭୋଗ କରିବ, ପୁରୁଷ ଭୋଗ କରିବ ଆତ୍ମା, ଆଉ ଦେହଟା ତ ଜଡ ଆଉ ତାର ଭୋଗ ସ୍ମୃତି ଅଛି କି କଣ ବୁଝିପାରିଲେ କି। କାର୍ଯ୍ୟ କାରଣ ପ୍ରକୃତି ହେତୁ ପ୍ରକୃତି ରୁଚ୍ୟତେ ପୁରୁଷ ସୁଖ ଦୁଃଖ ନାଇଁ ଭୋଗକର୍ତ୍ତୃତ୍ୱ, ସୁଖ ଦୁଃଖ ଭୋଗ କରିବ ପୁରୁଷ, ସୃଷ୍ଟି କରିବ ପ୍ରକୃତି, ସେ ଯେତେବେଳେ ତାର ଅନ୍ତଃକରଣ ଶୁଦ୍ଧ ହେଲା ଧୀରେ ଧୀରେ ଆଉ ଟିକେ ଜ୍ଞାନ ଆଗେଇଗଲା, ସେ ବୁଝିଲା ଆରେ ଇଏ ଚଣ୍ଡାଳ ଦେହଟା ସବୁତକ ଦୁଃଖ ସୃଷ୍ଟି କରୁଛି, ମୁଁ ତ ନିର୍ମଳ ଶୁଦ୍ଧ ବୁଦ୍ଧ ଆତ୍ମା, ମୁଁ କହିଲି ଆତ୍ମା ନା ଏଟା ଆମେ ଆରମ୍ଭରୁ ଦ୍ୱିତୀୟ ଅଧ୍ୟାୟରୁ ଆଉ ତାକୁ ମଡ଼େଇଲେ ଆମେ ଡେରି ହେଇଯିବ ବହୁତ କି ତାରେ ଆଗେଇ ପାରିବାନି ମୋତେ, ଏବେ ତ ଆଗେଇ ପାରୁନି, ମୁଁ ତ ଆତ୍ମା ଶୁଦ୍ଧ ବୁଦ୍ଧ ନିତ୍ୟ ମୁକ୍ତ, ଦୁଃଖ ଭୋଗୁଛି ମୁଁ, ଦେହ ସୃଷ୍ଟି କରୁଛି ଦୁଃଖ, ସେଟାକୁ ମୋ ଆଡ଼କୁ ପେଲି ଦଉଛି, ନାଇଁ ଇଏ ତ ସ୍ୱଭାବ ଆଉ ଜାଗତିକ ସ୍ୱଭାବ ଆଉ, ପ୍ରକୃତି ଦୁଃଖ ସୃଷ୍ଟି କରେ ପୁରୁଷ ଆଡ଼କୁ ଠେଲି ଦିଏ ନା ଭୋଗୁଥା, ଇଏ ହଉଛି ବିଶ୍ୱର ମୌଳିକ ନିୟମ, ଏଇଟା ଗୀତାର ବାକ୍ୟ। କାର୍ଯ୍ୟ କାରଣ କର୍ତ୍ତୃତ୍ୱ ହେତୁ ପ୍ରକୃତି ରୁଚ୍ୟତେ ପୁରୁଷ ସୁଖ ଦୁଃଖ ନା ଭୋକ୍ତୃତ୍ୱ ହେତୁ ରୁଚ୍ୟତେ, ଇଏ ମହାନିୟମକୁ କିଏ ଅତିକ୍ରମ କରିବ, ହଇ ମହାପ୍ରଭୁ ହିନ୍ଦୁ ନିୟମଟେ କାଇଁ କରିଛ, ଏ ନିୟମଟା ନ କଲେ ବିଶ୍ୱ ତିଆରି ହେଇପାରୁନି, ବିଶ୍ୱ ନିର୍ମାଣ ହେଇପାରୁନି, ତାକୁ ଜଗିକିରି ଚଳ, ତାକୁ ଜଗିକିରି ଚଳ, ତମ ମଣିଷ ତମକୁ ଜ୍ଞାନ ଦିଆହେଇଛି ଜଗିବନି, ବିହିତ କର୍ମ କର, ଅନ୍ତଃକରଣ ଶୁଦ୍ଧ ହେଇଯାଉ, ସ୍ପଷ୍ଟ ଗୁଡ଼ା ଦୁଶିବ ସେତେ ହେଇଯିବ ତମେ, ସେ ଲୋକ ଚେକ ହେଇଯାଏ, ହେଇଗଲେ ସେ ଦେହକୁ ଘୃଣା କରେ, ଆତ୍ମାଙ୍କୁ ପ୍ରିୟ ମନେ କରେ, କଣ ବୁଝିଗଲା କି, ଯାହାଫଳରେ ବିଜିତାତ୍ମା, ବିଜିତାତ୍ମ ଇତି ଆତ୍ମା ଶବ୍ଦର ଅର୍ଥ ଦେହ, ସେଠି ଆତ୍ମା ଶବ୍ଦର ଅର୍ଥ ହୋଇଗଲା ଅନ୍ତଃକରଣ ସୁଖ ଶରୀର, ବୁଝିପାରିଲେ ନା, କାଲି ଆମେ ଆରମ୍ଭରେ କହିଥିଲେ ଆତ୍ମାର ଅନେକ ଅର୍ଥ ଅଛି, ଖାଲି ସେଟା ଆତ୍ମା ନୁହଁ, ଆତ୍ମା କହିଲେ ଆତ୍ମା, ଆତ୍ମା କହିଲେ ପରମାତ୍ମା, ଭଗବାନଙ୍କୁ ଆତ୍ମା କହିଲନି କି ପରମାତ୍ମା, ଆତ୍ମା କହିଲେ ଭଗବାନ, ଆତ୍ମା କହିଲେ ବଦ୍ଧ ଯିବ, ଆତ୍ମା କହିଲେ ମୁକ୍ତ ଯିବ, ଆତ୍ମା କହିଲେ ଦେହ, ଆତ୍ମା କହିଲେ ଅନ୍ତଃକରଣ, ଆତ୍ମା କହିଲେ ବୁଦ୍ଧି, ଆତ୍ମା କହିଲେ ମନ, ଆଉ ମହାପୁରୁଷ କେବଳ ଏ ଆତ୍ମା ସବୁଥିରୁ ଧରିକି ଆତ୍ମାର ଆମ ଶ୍ଳୋକର କେତେଟା ଅର୍ଥ 62ଟା ଅର୍ଥ କରିଦେଲେ, ଆତ୍ମାରାମାଶ୍ୟମୁନୟରନ୍ଥାପ୍ୟୁରୁକ୍ରମେ କୁର୍ବନ୍ତି ଅହେତୁକି ଭକ୍ତି ଏଥମ୍ଭୂତ ଗୁଣ ହରି, ଆତ୍ମା ଶବ୍ଦ ତାର 13-14ଟା ଅର୍ଥ ଅଛି, ଗୋଟିଏ ଗୋଟିଏ ଲଗେଇଲେ ଗୋଟେ ଅଲଗା ଅର୍ଥ ହେଇଗଲା, ଆଉ କଣ ବୁଝିପାରିଲେ ନା, ବୁଝିପାରିଲେ ନି, ସାର୍ବଭୌମ ତୋ ବାହିର ହେଇଗଲେ ବୋଲି ଆରି ଏଡ଼େ ବଡ ପଣ୍ଡିତ ମୁଁ, ଏଡ଼େ ବଡ
ବୋଲି ଦେବୁ ଏଇ ପୁରୀରେ ଆମର ଆତ୍ମାରାମ ଶ୍ଳୋକଟା ଅର୍ଥ କରି ମତେ ଟିକେ ବୁଝେଇ ଦିଅ। ବୁଝେଇଛନ୍ତି ଚଉଦ ପ୍ରକାର ଅର୍ଥ କରି ବୁଝେଇଦେଲେ ସର୍ବ ଭଟ୍ଟାଚାର୍ଯ୍ୟ ମହାପ୍ରଭୁ ପାଟିରୁ ଆପେ ବାହାରି ପଡିଲା। ଭଟ୍ଟାଚାର୍ଯ୍ୟ ଜାଣି ତୁମେ ସାକ୍ଷାତ ବୃହସ୍ପତି ମହାପ୍ରଭୁ କହିଦେଉଛନ୍ତି ଶାସ୍ତ୍ର ବ୍ୟାଖ୍ୟା କରିତେ କାର ଅଛି ନାହିଁ ଶକ୍ତି। ଆତ୍ମାରାମ ଯୋଉ ଢଙ୍ଗରେ ତୁମେ ଚଉଦ ପ୍ରକାରର ଅର୍ଥ ନିର୍ଣ୍ଣୟ କଲ ଶାସ୍ତ୍ର ବ୍ୟାଖ୍ୟା କରିତେ କାର ଅଛି ନାହିଁ ଶକ୍ତି। ଭଟ୍ଟାଚାର୍ଯ୍ୟ ଜାଣି ତୁମେ ସାକ୍ଷାତ ବୃହସ୍ପତି ଏ ମହାପ୍ରଭୁ କହିଲେ। କିନ୍ତୁ ଭଟ୍ଟାଚାର୍ଯ୍ୟ ଚଉଦଟା ଆଗରେ ଭୁଲ ରହିଗଲା, ଚଉଦଟା ଆଗରେ ଭୁଲ ରହିଗଲା, ଗୋଟେ ଯୋଡ଼ିଏ ତିନୋଟି ଦେଖେଇଦେଲେ ବୋଲି ଏଇ ପ୍ରକାର ଭୁଲ ହେଲା। ପଣ୍ଡିତଟା ତ ବିଶ୍ୱବିଖ୍ୟାତ ପଣ୍ଡିତ ଭଟ୍ଟାଚାର୍ଯ୍ୟ ଭୁଲଟା ଜାଣିପାରିଲେ ଆରେ ସତ କଥା ତ ମୁଁ ଏମିତି ମୁଡ଼ିକିରି ଟାକୁ ଅର୍ଥ କରିଦେଲି ଏମିତି ଅର୍ଥ ହବନି, ଏ ଅର୍ଥଟା ଭୁଲ। ଆଚ୍ଛା ଶୁଣ, ଆତ୍ମାରାମ ଶ୍ଳୋକର ଅର୍ଥ ଶୁଣ, ନିଜ ବ୍ୟାଖ୍ୟା କଲେ। ବାଷଠିଟି ଅର୍ଥ କରି କହିଦେଲେ, ସେଇଠି ବାଷଠି କରିନାହାନ୍ତି, ସେଠି ଛପନ ନା କେତେଟା କରିଥିଲେ। ଆଉ ଗୋଟେ ଜାଗାରେ କିଏ ଜଣେ ପଚାରିଲେ, ମହାପ୍ରଭୁ ଆପଣ ସାର୍ବଭୌମ ଭଟ୍ଟାଚାର୍ଯ୍ୟକୁ ଛପନ ପ୍ରକାରର ଅର୍ଥ କରେଇଲେ ସେଟା ଟିକେ ଆଉ ଟିକେ କହନ୍ତୁ, ଆମେ କିଛି ଧରିପାରିଲୁନି, ଶୁଣିଛୁ କେମିତି କଣ ଅର୍ଥ କଲେ ଏ ଶ୍ଳୋକଟାକୁ, ଆଉ ଟିକେ ଆମ ଆଗ ଠିକ। ମହାପ୍ରଭୁ ଅବଶ୍ୟ ଆଗ୍ରହରେ ପଚାରିଲେ, ଗୋଟେ ଶିଷ୍ୟଟା ଆଗ୍ରହରେ ପଚାରିଲେ ପ୍ରେମ ଆସିବନି କି ଗୁରୁର ହୃଦୟରେ କହିବା ପାଇଁ, ତାର ଆକୁଳତା ଆଉ ବ୍ୟାକୁଳତା ଆଉ ପ୍ରଶ୍ନ ଭଙ୍ଗରେ ଆଉ ହୃଦୟରେ ଆପେ ଭଗବାନ ବ୍ୟାତ ହେଇଯିବେ କହିବା ପାଇଁ କି ବତେଲେ। ସେଇଠି ବାଷଠି କହିଛନ୍ତି, ବାଷଠି ପ୍ରକାର ଅର୍ଥ କହିଛନ୍ତି, ଏଠି ଛପନ ହାଁ କେତେ କହିଥିଲେ, ଛପନଟି ଅର୍ଥ ଏଠି କହିଲେ, କାହାକୁ ଧରି କହିଥିଲେ, ଏ ଆତ୍ମା ଶବ୍ଦକୁ ସବୁ ଅର୍ଥ ଅଲଗା ଅଲଗା କରି ପକେଇଲେ, ଆତ୍ମାରେ ରମଣ କରିବା ଲୋକ ଅଲଗା ଅଲଗା ଅର୍ଥ ହେଇଯାଉଛି ଆଉ କଣ, ଓ ଆତ୍ମାର ଅର୍ଥ କଣ ସେଥିରେ ଯିଏ ରମଣ କରୁଛି। ଯାହା ହଉ ଏଠି ଆମେ ପାଇବା କେତେ ଗୁଡ଼ିଏ ଆତ୍ମା ଶବ୍ଦ, ଯୋଗ ଯୋଗ ଯୋଗତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା ପୂର୍ବନ ଅପି ନଲିପ୍ୟତେ। ଅନେକ ଗୁଡ଼ିଏ ଆତ୍ମା ଶବ୍ଦ ଏଥିରେ ଅଛି। ଆମେ ଅନ୍ତଃକରଣକୁ ଧରିଥିଲେ ପ୍ରଥମ ଆତ୍ମା ଶବ୍ଦରେ ଯୋଗଯୁକ୍ତ ବିଶୁଦ୍ଧ ଆତ୍ମା, ବର୍ତ୍ତମାନ ଦ୍ୱିତୀୟକୁ ଆସିଲା ଆତ୍ମା କହିଲେ ଦେହ, କାହିଁକି ମୁଁ ବୋଲି କହୁନି କି ଆତ୍ମସୁଖ ଆତ୍ମଜ୍ଞାନ, ଆତ୍ମଜ୍ଞାନଟା ଅଲଗା ହେଇଯିବ, ଆତ୍ମଜ୍ଞାନଟା ହେଲା ଆତ୍ମସୁଖ ଆତ୍ମବଡ଼ିମା ବୋଲେ କଣ ଦେହକୁ ବୁଝଉଛନ୍ତି ଆଉ ଆତ୍ମାର ବଡ଼ିମା ଅଛି କି ଗର୍ବ ଅଛି, ଏମିତି ଆତ୍ମା ଶବ୍ଦର ଅର୍ଥ ଦେହ। ଏଠି କଣ ଆସିଲା ନା ଦେହ ଜ୍ଞାନ ଆସିଲା, ଦ୍ୱିତୀୟ ଶବ୍ଦରେ ଦେହ ଜ୍ଞାନ ଆସିଲା, ଦୁଃଖ ଦଉଛି ସିଏ ଭୋଗୁଛି ମୁଁ କମିଛି ପାରିଲେ କି ବିଜିତାତ୍ମା, ଦେହ ଦୁଃଖ ସୃଷ୍ଟି କରୁଛି ମୁଁ ଭୋଗୁଛି, ଏଇଥିରୁ ଦେହ ପ୍ରତି ଆସିଗଲା ଘୃଣା ଆଉ ଆତ୍ମପ୍ରତି ଆସିଗଲା ମମତା, ଇଆଡ଼କୁ ଢଳି ପଡ଼ିଲା ସେ ଦେହଟାକୁ ତୁଚ୍ଛ ଜ୍ଞାନ କଲା, ଯେମିତି ଦେହଟାକୁ ତୁଚ୍ଛ ହେଇଗଲା ଏ ଦେହଟା ଯେତିକି ବଳଶାଳୀ ହବ ଯେତିକି ବଳଶାଳୀ ହବ ସେତିକି ମତେ ଦୁଃଖ ଯୋଗାଇବ, ଏହାକୁ ଦୁର୍ବଳ କରିବା ଦରକାର, ଏହାକୁ ଦୁର୍ବଳ କରିବା ଦରକାର, ଏ ଦେହକୁ ଯେତେ ଆମେ ଯତ୍ନ କରିବା ଦୁଃଖ ସେତିକି ବଢ଼ିବ। ପଶୁମାନେ ଅରଣ୍ୟରେ ବୁଲୁଛନ୍ତି ଦେହକୁ ଯତ୍ନ କରୁଛନ୍ତି, ଦେହକୁ ଯତ୍ନ କରୁଛନ୍ତି କି କ୍ଷୟ ହୋଇସାରିକରି ଡେଟଲ ବୁଣୁଛନ୍ତି କି ପଶୁମାନେ, ମଳ ତ୍ୟାଗ କଲେ ଶୌଚ କରୁନାହାନ୍ତି, କୋଟି କୋଟି ଯିବ ଆମେ ମଣିଷକୁ ଛାଡ଼ିଦେଲେ ତାଙ୍କ ଦୁଃଖ ପରିମାଣ କମ ଆମ ଦୁଃଖ ପରିମାଣ ବେଶୀ,
କେତେ ପଶୁ ବୁଲୁଛନ୍ତି ଦିନେ ଶୌଚ କରିନାହାନ୍ତି, ତା ବାପ ଶୌଚ କରିନଥିଲା, ତା ଗୋସେଇ ବାପ ଶୌଚ ହଉନଥିଲା, ତା ପଣି ଗୋସେଇ ବାପ, ତା ବୋଉ ସାର କିଏ ଶୌଚ ହଉନଥିଲେ, ତା ପାଖେ ଦେଇ ଗଲା ବେଳକୁ ଦୁର୍ଗନ୍ଧ ହଉଛି, ଦୁର୍ଗନ୍ଧ ହଉଛି କି? କିରେ ପ୍ରକୃତି ତ ଦେହକୁ ତିଆରି କରିଛି, ସେ ତାର ସେ ସଫା ରହିବ। ତମେ ଯେତେବେଳେ ନିଷିଦ୍ଧକୁ ପଶୁଛ, ନିଷିଦ୍ଧକୁ ପଶୁଛ, ତାପରେ ଆରମ୍ଭ ହଉଛି ଦୁଃଖ। ତେଣୁ ତୁମକୁ ସଫା ରଖିବାକୁ ପଡୁଛି। ଗୋଟେ ପଶୁ ତାର ଲାଙ୍ଗ ଚାରିପଟାଙ୍କ ମଇଳା ଧୋଳି ହେଇକିରି ଥିବ, କେତେବେଳେ ସେ ତଳେ ଏଣୁ ତେଣୁ ଗୋଟେ କଣ ଅଭଡ଼ା ଫଡ଼ାକାର ବଳିଦେଲା ଖାଇଦେଲେ ଦିଆଣି ଖାଇଦେଲା ନିଶ୍ଚିତ। କିନ୍ତୁ ତୁ ତ ଘାସ ମଞ୍ଜିରେ ଖାଇବୁ, ତୁ ପେଟ ଯେତିକି ପୁରିବ, ଡାଳ ପତ୍ର ସେଟା ଚୋବେଇକିରି ଚୁପ ହେଇ ଶୋଇଥାନ୍ତୁ, ତୁ କାଇଁ ଦିଆଣି ପୋଛିଆ ଅଭଡ଼ା ଖାଇଲୁ? ନିଶ୍ଚିତ କର୍ମ ଟିକେ କଲୁ, ସେତେବେଳେ ତା ଚାରିପଟାକୁ ବୋଳି ହେଇଛି, ଏଇଟା ରହିଛି। ଏଣେ ମାନେ ଖୋଲି କହିଦଉଛି, ମଣିଷର ମଧ୍ୟ ଶୌଚ ହେବା ଦରକାର ନାହିଁ, ଶରୀର ତାର ବ୍ୟବସ୍ଥା ରଖିଛି, କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ଏଟା ବାନପ୍ରସ୍ଥରେ ଆଚରଣ କରିବାକୁ ହଏ, କଣ କହିବି ଏଗୁଡ଼ାକ କହିଲେ, ଆପଣମାନେ କହିବେ ଏଗୁଡ଼ାକ କାଢ଼ ସମାଜରୁ, ଦାନ୍ତ ଘଷିବନି ଶୌଚ କରିବ ବୋଲି ଆମକୁ ବତଉଛନ୍ତି, କେବଳ ବାନପ୍ରସ୍ଥ ଆଶ୍ରମରେ ଆଚରଣ କରିବାକୁ ହବ, ସେଟା ଦାନ୍ତ ଭଜା ନାହିଁ। ଭାଗବତ ଦେଖନ୍ତୁ, ଶୌଚଟା କହିଥାନ୍ତି ଡରେ ସୁଖଦେବ କିନ୍ତୁ ଦାନ୍ତ ଘଷିବାକୁ ହବନି ବୋଲି କହିଛନ୍ତି। ଆପଣ ଆଉ ଗୋଟେ କଥା ଜାଣନ୍ତି, ଏକାଦଶୀ ବ୍ରତ ଦେଖିଲେ ଆଜି ଏକାଦଶୀ, ଏକାଦଶୀରେ ଦାନ୍ତ ଘଷିବା ମନା, କାହିଁକି? ଏକାଦଶୀଟା ନିର୍ଜଳ କରିବାକୁ ହବ, ଯଦି ଦାନ୍ତ ଘଷିବା ପାଣି ଯିବ ପାଟି ଭିତରୁ, ପାଣି କଣ ଆମେ ତ ଏଡ଼େ ଗୋଟେ ବ୍ରସ ସାଥିରେ ଏତିକି ପେଷ୍ଟ ପୁରେଇଛି, ଆଉ ଖାଦ୍ୟ ପେୟ ଦୁଇଟା ଆଗ ପାଟି ଭିତରକୁ ଯିବୁନି। ଥରେ ଆଈ ବୁଢ଼ି ଥିଲା, ମୁଁ ଛୋଟ ପିଲା ହେଇଥିଲି, ଆଈ ପାଖରେ ରହେ। ଏକାଦଶୀ ଦିନ ରାତି ଠିକ ଚାରିଟାରୁ ତିନିଟାରୁ ଉଠିକିରି ଆମ୍ବ ପତ୍ର ଯୋଉ ପାଚିଯାଏନି ଝଡ଼ି ପଡ଼ିଥିବ, ତା ପୂର୍ବ ଦିନ ଯେଉଁଟା ଝଡ଼ିଥିବ, ଆମ୍ବ ଗଛ ବାଡ଼ିରେ ସମସ୍ତଙ୍କର ତ ଥାଏ, ଯୋଡ଼େ ଆମ୍ବ ପତ୍ର ରଖିଥିବ, ସେ ଆମ୍ବ ପତ୍ରଟାକୁ ଚୁମେଇକିରି ଦାନ୍ତ କାଠି ପୁରେଇବନି। ନାଇଁ ନାଇଁ ଭୁଲ କଲି, କାର୍ତ୍ତିକ ମାସଟା ଆମ୍ବ ପତ୍ର, ଏକାଦଶୀ ଦିନ କିଛି ନାହିଁ ବୋଧେ, ଛୋଟ ପିଲା ଥିଲି ମୋର ଏତେଟା ଖିଆଲ ହଉ। ଯାହା ହଉ, ପ୍ରକୃତି ତାର ବ୍ୟବସ୍ଥା କରିଛି, ଆମର କେତେବେଳେ ଶୌଚ ହେବା ଦରକାର ହଉଛି ତ ବାହାର ଭୋଜି ଖାଇବାକୁ ଯାଇଥିଲେ, ବଡ଼ ଟେଷ୍ଟି ହେଇଛି, କୋଉଟା ମଟନଟା, ଆଉ ବଫେ ତ ଯେତେ ମାଗିଲେ ସେତେ ମିଳୁଛି, ଏ ହାତରେ ଗୋଟେ ପ୍ଲେଟ୍ ବଢ଼େଇଦେଲେ, ସେ ଆର ବାଲାକୁ ଆର ବୟକୁ ସେ କେତେଟା ବୟ ଖାଉଛନ୍ତି ମୁଁ ଯାଇଦେବି, କେବେ ଖାଇଦେବି ସେଠି ଜାଣିନି। ଏ ହାତରେ ଗୋଟେ ବଢ଼େଇଦେଲେ ପ୍ଲେଟ୍, ସେ ହାତରେ ଗୋଟେ ବଢ଼େଇଦେଲେ କଷିକିରି ପେଟେ ଖାଇଦେଲେ, ଆଉ ତାର ଦିନ ଆଉ ଶୌଚ କଣ ହବ? ଲୁଗା ପଟା ଘର ଦ୍ୱାର ବାଡି ବଗିଚା ସବୁ ତ ଶୌଚ କରିବାକୁ ପଡିବ ତାପରେ ଦିନ, କମଳକୁ ଗଲାଣି ତ କିଛି ନାହିଁ, କମର ଆଉ ଶୌଚ ଆବଶ୍ୟକ କରୁନି, କାହିଁକି ହଉଛି? ନିଷିଦ୍ଧ କର୍ମରୁ। ଯାହା ମନୁଷ୍ୟର ଖାଦ୍ୟ ତାକୁ ଗ୍ରହଣ କର, ଯେତିକି ପରିମାଣ ଆବଶ୍ୟକ ସେତିକି ଗ୍ରହଣ କର, ତାହା ବି ହିତ କର୍ମ, ତାଠୁ ଅଧିକ ହେଲେ ନିଷିଦ୍ଧ କର୍ମ। ଯାହା ହଉ, ଇତ୍ୟାଦି ସମୟ କଥା ହେଲାଣି, ତ ବିହିତ କର୍ମ କରି କରି ଧୀରେ ଧୀରେ ଏଭଳିଆ ଏକ ଜ୍ଞାନ ଜାତ ହୁଏ ଯେ ଦୁଃଖ ଦେଉଛି ଦେହ, ସେ କେତେବେଳେ ଦେହ ଦୁଃଖ ଦେଉଛି? ଭକ୍ତି ମାର୍ଗକୁ ଟିକେ ଆସିବା, ଭକ୍ତି ମାର୍ଗକୁ ଟିକେ ଆସିବା, ଜ୍ଞାନ ମାର୍ଗରେ ଟିକେ ଆଲୋଚନା କରିଦେଲେ ବିଜିତାତ୍ମ ଦେହକୁ ଜୟ କରିବା, କିନ୍ତୁ ଭକ୍ତି ମାର୍ଗରେ ଟିକେ ଅଲଗା ଢଙ୍ଗ ଅଛି। ନାଇଁ ନାଇଁ ନାଇଁ, ଦେହଟାକୁ ଘୃଣା କରନି, ଦେହଟାକୁ ଯତ୍ନ କର, ଦେହଟାକୁ ଯତ୍ନ କର, ସ୍ନେହ କର, ଶ୍ରଦ୍ଧା କର, କାହିଁକି ନା ଏଇ ଦେହଟା ଦ୍ୱାରା ତୁମେ ହରିଭୋଜନ କରିବ। ହେଲେ ନିଷିଦ୍ଧ କର୍ମ କରିବୁ? ନାଇଁ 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 ନାଇଁ, ନିଷିଦ୍ଧ କର୍ମ କଲେ ମନ୍ଦିର ଭିତରକୁ ପଶିପାରିବୁ ନା, ଆଉ ସେ ବାବ ଯତ୍ନ କ'ଣ କରିବୁ? ବିହିତ କର୍ମ ହିଁ କରିବ, କର୍ମ କିନ୍ତୁ ସବୁଠି ଅଛି, ବିହିତ କର୍ମ କରିବ, ଶରୀରକୁ ଯତ୍ନ କରିବ, ମାଗିବ ପ୍ରଭୁରେ ଶରୀରଟି ମୋର ବହୁ ଦିନ ଥାଉ, ଯେତେ ଅଧିକା ଦିନ ରହିବ ମୋ ଦେହଟି ଆଉ ଭଲ ରହିବ ମୁଁ ଆପଣଙ୍କ ସେବା କରିବି। ଆରେ ତୁ ସୁନ୍ଦର ସ୍ୱାସ୍ଥ୍ୟ କାହିଁ ମାଗୁଛୁ? ରେ ରୂପ ଜଙ୍ଗଲ ଦେଖେଇ ହବକୁ ନା ନାଇଁ ମ,
ମୋର ଯଦି ମୁଣ୍ଡ ବଥଉ ନଥିବ, ପେଟ କିଛି ହଉନଥିବ, ଗୋଡ଼ ହାତ କାଟୁନଥିବ, ନିରଳସ ଲାଗୁଥିବ, ମୁଁ ଆନନ୍ଦ ପ୍ରେମ ମନରେ ଠାକୁରଙ୍କର ତିନି ଜଣଙ୍କର ସେବା ମୁଁ ଏକୁଟିଆ କରିଦେବି। ସେବା ଲୋକରେ, ସେବା ଲୋକରେ, ଏଟା ଭକ୍ତି ରୂପ। ତେଣୁ ଦେହକୁ ଯତ୍ନ କର, କିନ୍ତୁ ଜ୍ଞାନ ପଥରେ ତ ସେବା ନାହିଁ, ଜ୍ଞାନ ପଥରେ ତ ସେବା ନାହିଁ। ତେଣୁ ଦେହକୁ ସେମାନେ ଘୃଣା କରନ୍ତି, ଦେହକୁ ଘୃଣା କରି ଦେହକୁ କାଟିଲେ, ତାକୁ ଯତ୍ନ କଲେନି, ଅଯତ୍ନ କଲେ, ତାର ନା ବୈରାଗ୍ୟ। ମୁହଁଟା ବେଶୀ ଦେହରେ ନା ଆଉ ଧନ ସମ୍ପତ୍ତିରେ କି ବୈରାଗ୍ୟ ହବ? ଦଶ ଲକ୍ଷ ଟଙ୍କା ଥୁଆ ହେଇଛି, ଡାକ୍ତର କହିଲେ ହାତଟା ଏଇଠୁ କଟା ହବ ନା ଆଜ୍ଞା, ଏଇଟାକୁ କେମିତି ବହୁତ ଗୁଡ଼େ ଖର୍ଚ୍ଚ ହବ, କେତେ ଲାଗିବ? ଦଶ ଲକ୍ଷ। ଆଜ୍ଞା ଦଶ ଲକ୍ଷ ନେଇଯାନ୍ତୁ, ମୋ ହାତଟା ଥାଉ, ଦଶ ଲକ୍ଷ ମୁଁ ଖର୍ଚ୍ଚ କରିଦେବି, ମୋ ହାତଟା ଥାଉ। ଦେହ ତୁ ମୋହ ନ ବାହରେ ସର୍ବସ୍ୱ କାମାୟ ସର୍ବଂ ପ୍ରିୟଂ ଭବତି, ଆତନସ୍ତୁ କାମାୟ ସର୍ବଂ ପ୍ରିୟଂ ଭବତି, ନ ବାହରେ ପୁତ୍ରସ୍ୱ କାମାୟ ପୁତ୍ରଂ ପ୍ରିୟଂ ଭବତି, ଆତନସ୍ତୁ କାମାୟ ପୁତ୍ରଂ ପ୍ରିୟଂ ଭବତି। ବେଦବାକ୍ୟ ଗୁଡାକ ଏ ଦେହ ମୋହରେ ହିଁ ସବୁ ଗୁଡାକ ପ୍ରିୟ ଆମର, ଦେହକୁ ଯିଏ ସୁଖ ଦେଲା ସେଗୁଡ଼ିକ ଆମର ପ୍ରିୟ, ଦେହକୁ ଯିଏ ଦୁଃଖ ଦେଲା ସିଏ ଆମର ଅପ୍ରିୟ। ସେଟା କଣ ଫୋପାଡ଼ି ଦଉଛେ? ଛୁଇବାନି, ଖାଇବାନି, ଧରିବାନି, କିଛି ନାହିଁ। ଅତ୍ୟାୟ ସମୟ କେତେ ହେଲା କହିଲେ?